ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ଘଟଣା ସାମ୍ନାକୁ ଆସିଲା ଅପହରଣ ବେଳର ସିସିଟିଭି ଫୁଟେଜ୍ ସ୍କର୍ପିଓରୁ ଅପହରଣ କରି ନେଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି ଗାଡ଼ି ନମ୍ବରରେ ବ୍ଲାକ୍ ଟେପ୍ ମାରି ହୋଇଥିଲା ଅପହରଣ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି ଅପହରଣ ସମୟର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ଭୁବନେଶ୍ୱର ଜରିପାଟଣା ଅଞ୍ଚଳର ସନ୍ତୋଷ ପଣ୍ଡାଙ୍କୁ ଗଣ୍ଡରପୁର ଜଙ୍ଗଲରେ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାର୍ଡ ଓ ନନ୍ଦନକାନନ ଥାନା ପୋଲିସ ତଦନ୍ତ କରୁଛି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ଘଟଣା ସାମ୍ନାକୁ ଆସିଲା ଅପହରଣ ବେଳର ସିସିଟିଭି ଫୁଟେଜ୍ ସ୍କର୍ପିଓରେ ଅପହରଣ କରି ନେଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି ଗାଡ଼ି ନମ୍ବରରେ ବ୍ଲାକ୍ ଟେପ୍ ମାରି ହୋଇଥିଲା ଅପହରଣ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧ ପୁରା ଘଟଣା କ'ଣ ରହିଛି ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ରହିଥିଲା ସେଠି ବ୍ଲାକ୍ ଟେପ୍ ମାରି ଅପହରଣ କରାଯାଇଛି ପୋଲିସ କିଭଳି ଭାବରେ ତଦନ୍ତ କରୁଛି ପୁରା ଅପଡେଟ୍ କ'ଣ ଆସୁଛି ଦେଖନ୍ତୁ ଗତକାଲି ସନ୍ଧ୍ୟା ସମୟରେ ଜଣେ ଯୁବକଙ୍କୁ ଜରିପାଟଣା ଅଞ୍ଚଳରୁ ଗୋଟିଏ ସ୍କର୍ପିଓ ଗାଡ଼ିରେ ଅପହରଣ କରି ନେଇ ଗଣ୍ଡରପୁରରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ସେହି ଘଟଣାର ଗୋଟିଏ ସିସିଟିଭି ଫୁଟେଜ୍ ଅର୍ଥାତ୍ ଆପଣ ଜାଣିଥିବେ ଯୋଉ ସ୍କର୍ପିଓ ଗାଡ଼ିରେ ତାଙ୍କୁ ସେ ଯୁବକଙ୍କୁ ଅପହରଣ କରିକି ନେଉଥିଲେ ସେଇ ସ୍କର୍ପିଓ ଗାଡ଼ିର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି ଏବଂ ଏହି ସିସିଟିଭି ଫୁଟେଜ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି କାହିଁକି ନା ଜମିବାଡ଼ି ବିବାଦକୁ ନେଇକି ଏଭଳି ଆକ୍ରମଣ କରିଥିବା ମରଣାନ୍ତକ ଆକ୍ରମଣ କରିଥିବା ନେଇକି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ତେବେ ଦୁର୍ବୃତ୍ତମାନେ କିଏ ଅର୍ଥାତ୍ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯୋଉମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ କହିବା କଥା 8-10 ଜଣ ବ୍ୟକ୍ତି ଗୋଟିଏ ସ୍କର୍ପିଓ ଗାଡ଼ିରେ ଆସିଥିଲେ ପରବର୍ତ୍ତୀ ସମୟରେ ତାଙ୍କୁ ସେଠି ସେଇ ସ୍କର୍ପିଓ ଗାଡ଼ିରେ ଅପହରଣ କରିକି ନେଇଯାଇଥିଲେ ତେବେ ଏ ଘଟଣାକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ କରିଛି ସ୍ପେଶାଲ ସ୍କ୍ୱାଡ୍ କଥା କୁହନ୍ତୁ ନନ୍ଦନକାନନ ଥାନା କଥା କୁହନ୍ତୁ ମଞ୍ଚେଶ୍ୱର ଥାନା କଥା କୁହନ୍ତୁ ଯେତେବେଳେ ମିଳିତ ଉଦ୍ୟମରେ ଏବେ ତଦନ୍ତ ଚାଲିଛି ପରବର୍ତ୍ତୀ ସମୟରେ ଏହି ଦୁର୍ବୃତ୍ତମାନେ କିଏ ଏବଂ କେଉଁ କାରଣରୁ ଏଭଳି ଆକ୍ରମଣ କରାଗଲା ସେ ଦିଗକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ଯେତେବେଳେ ଅଭିଯୁକ୍ତମାନେ ପୋଲିସ ହାତରେ ଧରା ପଡ଼ିବେ କିନ୍ତୁ ଯୋଉ ସ୍କର୍ପିଓ ଗାଡ଼ିରେ ଅପହରଣ କରିଥିଲେ ଯେମିତି ପୋଲିସ ତାଙ୍କୁ ଧରି ନପାରିବ କିମ୍ବା ଲୋକମାନେ ଯେମିତି ସନ୍ଦେହ ନ କରିପାରିବେ ସେଥିପାଇଁ କି ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ମାରିଥିଲେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ତେବେ ବେଶ ଚାଲାକର ସହିତ ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ମାରି ଅପହରଣ କରିଥିଲେ ଏବଂ ହତ୍ୟା ମଧ୍ୟ କରିଥିଲେ ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ତମାମ ଅପଡେଟ୍ ପାଇଁ ଖବର ଉପରେ ନଜର ରଖିଥାନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ